ପଞ୍ଚମୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ଆରାଧନାର ଦିନ। ଚାରିଆଡ଼େ ଆଜି ଭକ୍ତିମୟ ପରିବେଶ ଆଉ ବସନ୍ତର ଛିଟା। ପୁରପଲ୍ଲୀରୁ ଆରମ୍ଭ କରି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁଠି ଦେଖିବାକୁ ମିଳୁଛି ଅପୂର୍ବ ଉତ୍ସାହ। ଆଜି ଶିକ୍ଷାନୁଷ୍ଠାନଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଛି। ରଙ୍ଗବରଙ୍ଗ ପୋଷାକରେ ବିଦ୍ୟାର୍ଥୀମାନେ ହାତରେ ଫୁଲ ଧରି ମା'ଙ୍କ ଆଶୀର୍ବାଦ ନେବାକୁ ଅପେକ୍ଷା କରିଛନ୍ତି। କେଉଁଠି ବେଦମନ୍ତ୍ରର ଧ୍ୱନି ତ କେଉଁଠି ପିଲାଙ୍କ କୋଳାହଳ। ବହି ଓ କଲମକୁ ମା'ଙ୍କ ପାଖରେ ରଖି ବିଦ୍ୟା ଓ ବୁଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ପୂଜାର ମାହୋଲ ବେଶ ନିଆରା ଓ ଉତ୍ସାହଜନକ ରହିଛି। ପୂଜାରେ ସମସ୍ତେ ସାଙ୍ଗ ହୋଇ ପ୍ରସାଦ ସେବନ କରୁଥିବାର ଦୃଶ୍ୟ ବେଶ ମନୋରମ। ସତରେ ଆଜିର ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଏକ ମହୋତ୍ସବ ଠାରୁ କମ୍ ନୁହେଁ। ମା ବାଗ୍ଦେବୀ ସମସ୍ତଙ୍କ କଣ୍ଠରେ ବିରାଜମାନ କରନ୍ତୁ, ଏହା ହିଁ ଆମର କାମନା।